ଓଡ଼ିଶାରେ ବିଜେଡ଼ିର 19 ବର୍ଷର ସ୍ଥାନ ଶାସନ କାଳ ରାଜ୍ୟର ଯୁବଗୋଷ୍ଠୀଙ୍କୁ ବେକାର କରିଦେଇଥିବା ବେଳେ ବିଜେପି ଯୁବମୋର୍ଚ୍ଚା ଏହାର ଜବାବ ମାଗିବା ସହିତ ନିଯୁକ୍ତି ଦାବିରେ ଆସନ୍ତା 28 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରିବ ବୋଲି କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲି ଯୋଗ ଦେଇ ରାଜ୍ୟ ସରକାରଙ୍କ ଯୁବନୀତିକୁ ସମାଲୋଚନା କରିବା ସହିତ ବିଜେଡି ଶାସନକାଳ ମଧ୍ୟରେ ବାଲେଶ୍ୱର ସମେତ ଓଡ଼ିଶାରେ ବେକାରୀ ସମସ୍ୟା ଉତ୍କଟ ହୋଇଛି ବୋଲି କହିଥିଲେ। ରାଜ୍ୟରେ ବର୍ଷକୁ 1,40,000 ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ନେଇ 2016 ମସିହାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ମିଥ୍ୟାରେ ପରିଣତ ହୋଇଛି। ଓଡ଼ିଶାରେ ନିଯୁକ୍ତିର ସୁଯୋଗ ସୃଷ୍ଟିରେ ସରକାର ବିଫଳ ହେବା ଯୋଗୁଁ ଶିକ୍ଷିତ ବେକାର ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ୱାର୍କସ ଡିପାର୍ଟମେଣ୍ଟରେ 5,00,000 ଟଙ୍କା ପର୍ଯ୍ୟନ୍ତ ଅଟକଳ କାର୍ଯ୍ୟ ବିନା ଟେଣ୍ଡରରେ ଦଳୀୟ କର୍ମୀଙ୍କୁ ସରକାର ବାଙ୍କୁଛନ୍ତି। ବିଜେଡ଼ିର ଛାମୁଆ ନେତା ଏବଂ ବିଧାୟକମାନେ ଏବେ ଛାୟା କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟ କରୁଛନ୍ତି ବୋଲି ମୋର୍ଚ୍ଚା ରାଜ୍ୟ ଉପସଭାପତି ସିକନ୍ଦର ଅଲି ଆରୋପ ଉଠାଇଛନ୍ତି। ସବୁଠି ପିସି କାରବାର ବୃଦ୍ଧି ପାଇଥିବା ବେଳେ ଓଡ଼ିଶାର ଯୁବକଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଚାଲିଯାଉଥିବା ସେ କହିଛନ୍ତି। ଓଡ଼ିଶାର ଲକ୍ଷ ଲକ୍ଷ ଯୁବକମାନଙ୍କୁ 19 ବର୍ଷ ଯେଉଁ ପ୍ରତାରଣ କରୁଛନ୍ତି, ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ବେକାରୀ ଯୁବକମାନଙ୍କଠୁ 100 ଟଙ୍କା ନେଇକି ଠକେଇ କରୁଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ରୋଜଗାର ଦେବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ବାରମ୍ବାର ଯୁବକମାନଙ୍କୁ ଠକେଇ କରୁଛନ୍ତି। ଆରି ପ୍ରତିବାଦରେ ଗୋଟେ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେଉଛି। ଓଡ଼ିଆ ଯୁବକ ଦାଦନ ଖଟିବାକୁ ଯାଉଛି, ଓଡ଼ିଆ ଯୁବକ ଠିକାଦାରୀ ପାଇପାରୁନି, ଅଥଚ ବିଜୁ ଜନତା ଦଳର MLA ସାଂସଦମାନଙ୍କ ଚିଠାରେ ଯୁବକମାନେ କଣ୍ଟ୍ରାକ୍ଟରମାନେ ଠିକା ପାଉଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଏ କାମକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ଠିକାଦାରୀ ସଂସ୍ଥା ଓଡ଼ିଆ ଯୁବକ ପାଉ, ଓଡ଼ିଆ ଯୁବକ ବାଲେଶ୍ୱର ଅଞ୍ଚଳରେ, ଓଡ଼ିଆ ଯୁବକ ବାଲେଶ୍ୱର ବିଭିନ୍ନ ପ୍ଲାଣ୍ଟରେ ଓଡ଼ିଆ ଯୁବକ ଚାକିରି ପାଉ, ଅଥଚ ସାଂସଦ ମହୋଦୟଙ୍କର ସିଧାସଳଖ ହସ୍ତକ୍ଷେପରେ ଏଠି ଓଡ଼ିଆ ବାଲେଶ୍ୱର ଯୁବକ ରୋଜଗାର ନ ପାଇ ସାଂସଦ ମହୋଦୟଙ୍କର ଅନୁରୋଧରେ ଚାପରେ ବାହାର ପ୍ରଦେଶର ବାହାର ରାଜ୍ୟର ଯୁବକମାନେ ଏଠି ରୋଜଗାର କରୁଛନ୍ତି, ଅଥଚ ବାଲେଶ୍ୱର ଯୁବକମାନେ ଚା ବୋହୁଛନ୍ତି, ପ୍ଲେଟ୍ ବୋହୁଛନ୍ତି। ତେଣୁ ରୋଜଗାର ଦାବିରେ, ନିଯୁକ୍ତି ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ପ୍ରଦେଶରେ 28 ତାରିଖ ଦିନ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରୁଛି। ସମସ୍ତ ଜିଲ୍ଲାପାଳଙ୍କ ଅଫିସ ନିକଟରେ ବେରୋଜଗାରୀ ସମସ୍ୟା ଦୂର କରିବା ପାଇଁ ଏବଂ ନିଯୁକ୍ତି ଦାବି କରିବା ପାଇଁ ସରକାରକୁ ଚେତାଇ ଦେବା ପାଇଁ ବିଶାଳ ବିକ୍ଷୋଭ 28 ତାରିଖ ଦିନ ବାଲେଶ୍ୱର ଜିଲ୍ଲାପାଳ ଅଫିସ ସାମ୍ନାରେ ଅନୁଷ୍ଠିତ ହେବ। ସରକାର ଏହି ଦୁର୍ନୀତିକର ନୀତିର ପ୍ରତିବାଦ ଏବଂ ନିଯୁକ୍ତି ଦାବିରେ ଆସନ୍ତା 28 ତାରିଖ ଦିନ ଯୁବମୋର୍ଚ୍ଚା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଯୁବଗୋଷ୍ଠୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆୟୋଜିତ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ନିବେଦନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସମରଶଙ୍କର କାନୁନଙ୍ଗ, ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ, ତୁଷାରକାନ୍ତ ବେହେରା, ସମ୍ପାଦକ ବିସ୍ମିତ ରଞ୍ଜନ ଦାସ, ସୌମ୍ୟରଞ୍ଜନ ଦାସ ମହାପାତ୍ର, ଶ୍ରିୟା ଦାସ, ତୁଷାରେନ୍ଦୁ ସିଂ, ନିତିନ ଦାସ, ଅରୂପ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।